देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयति गिरिं यत्कृपातमहं वन्दे परमानन्दमाधवम्। ब्रह्मा गुरुଙ୍କ ଅବମାନନା ଯୋଗୁଁ ଇନ୍ଦ୍ର ଏବଂ ଦେବତାମାନଙ୍କୁ ନିନ୍ଦା କରିଛନ୍ତି ଆଉ ବୃହସ୍ପତିଙ୍କ ସ୍ଥାନରେ ବିଶ୍ୱରୂପଙ୍କୁ ଗୁରୁ ଭାବରେ କରିବାକୁ ପରାମର୍ଶ ଦେଇଛନ୍ତି। ସେମାନେ ବିଶ୍ୱରୂପଙ୍କୁ ଗୁରୁ ଭାବେ ବରଣ ମଧ୍ୟ କରିଛନ୍ତି। ସେ ବୈଷ୍ଣବ ବିଦ୍ୟା ବଳରେ ଅସୁରମାନଙ୍କଠାରୁ ସମ୍ପଦ କାଢ଼ି ଆଣି ଇନ୍ଦ୍ରଙ୍କୁ ଦେଇଛନ୍ତି। ଏବେ ପରୀକ୍ଷିତ ବୈଷ୍ଣବ ବିଦ୍ୟା ବା ନାରାୟଣ କବଚ ଉପଦେଶ ଶୁଣିବାକୁ ଚାହୁଁଛନ୍ତି। ପରୀକ୍ଷିତ ଉବାଚ ଶୁଣ ହେ ମୁନି ତପୋଧନ, ତୁମ୍ଭେ ଯେ କହିଲ ବିଧାନ। କବଚ ନାରାୟଣ ରୂପ, ଇନ୍ଦ୍ରଙ୍କୁ ଦେଲେ ବିଶ୍ୱରୂପ। ଯେଣେ ଇନ୍ଦ୍ର ରକ୍ଷିତ ହୋଇ ସ୍ୱର୍ଗରେ ଭୋଗ ସେ ଭୁଞ୍ଜଇ। ଗଜ ତୁରଙ୍ଗ ରିପୁ ବଳେ, ଲୀଳା ମାତ୍ର କେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ, ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମତେ ଯେବେ ଦୟା, ବିସ୍ତାରି କହିବାକ ଏହା। ହେମନ୍ତ ବର୍ମ ନାରାୟଣ, ଇନ୍ଦ୍ରର ରକ୍ଷାର କାରଣ। ଯେ କର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟ ବଜ୍ର ପାଣି। ରାଜା ବିନୟ ଦେଖି ମୁନି, କହନ୍ତି ତାର ଭାବ ଘେନି। ସୁକୱାଚ ଇନ୍ଦ୍ର ନିମନ୍ତେ ହୋଇ ବୃତ, ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ, କହିଲେ ଏକ ମନେ ଶୁଣ। ବିଶ୍ୱରୂପବାଚ କର ଚରଣ ଜଳେ ଧୋଇ, ଗଣ୍ଡୁ ସୌଦଂ ମୁଖ ହୋଇ। ମନ୍ତ୍ରରେ କରି ଅଙ୍ଗ ନ୍ୟାସ, ମୌନ ସୂଚି ହୋଇ ତୋଷ। ଯେ ବଣ ବର୍ମେ ନାରାୟଣ, ଦୋଷ ହୋଇବେ ତତ୍କ୍ଷଣ। ବିଷ୍ଣୁ ବିନମ ଉଚ୍ଚାରିବ, ଓଙ୍କାର ତହି ଆଦି ଦେବ। ପରମ ଆତ୍ମା ଏହି ମନ୍ତ୍ରେ, ଧ୍ୟାନ କରିବ ବିରତି। ସତ ଶକତି ରୂପ ଯୁତ, ଅନାଦି ଦିବ୍ୟ ସୁଧ ସତ୍ତ୍ୱ। ଯେ ହରି ଗରୁଡ଼ ପୃଷ୍ଠରେ, ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁ ଋଣ କରି, ଚର୍ମ ଅସି ଗଦାକୁ ଧରି। ଶଙ୍ଖ ପାଶ ଇସୁ ଚାପରେ, ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ, ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁଙ୍କ ସକାଶରୁ, ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ଛଳେ, ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ, ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ, ଦୁର୍ଗମୁ ସେ ମତେ ଉଦ୍ଧରୁ। ଅସୁର ଯୁଥର ଐରି, ନୃସିଂହ ମତେ ସେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି, କମ୍ପନ୍ତି ଏ ଦିଗ ଧରଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ, ପଡ଼ନ୍ତି ଯେ ହାସ ନିଶ୍ୱନି।
ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। দশনি অবনি যে ধরে মোতে সে বরাহ ধরে অদ্রিকুটরে পরশুরাম প্রবাসে রাম যে লক্ষ্মণ ভরত অগ্রজটি যেহু সে মো রক্ষক সদা হেউ অখিଳ চিন্তা প্রমাদରୁ ସେ ନାରାୟଣ ରକ୍ଷା କରୁ ନରକ ଶରୀରରୁ ମୋତେ ରକ୍ଷା କରିବେ ଜଗନ୍ନାଥେ ଆମର ନର ରୂପୀ ହରି ରଖନ୍ତୁ ଗର୍ଭରୁ ଧରି ବିପତ୍ତି ମାନ ହୋଇ ଯେତେ ରଖିବେ ଜଗନ୍ନାଥ ମୋତେ ଯୋଗ ଭ୍ରଷ୍ଟରୁ ଦତ୍ତାତ୍ରେୟ ରଖନ୍ତୁ ହୋଇ ସେ ସଦାୟ। କପିଳ ରୂପୀ ଦେବ ହରି ରଖନ୍ତୁ କର୍ମ ବନ୍ଧ ହରି ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ ଦେବ ହେଳନାଦି ଦୋଷରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ ଦେବତା ଆରାଧନ ବିଷ୍ଣୁ ନାରଦ ରଖନ୍ତୁ ମତନୁ କମଠ ରୂପୀ ଚକ୍ରଧର ଶେଷ ପାପୁତ୍ରାହି କର ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର ତାହା ନାସିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି ତହୁଁ ରଖିବେ ନାଭିସୂତ ବୃଷଭ ନାମେ ଯେ ବିଦିତ ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ ବଳବନ୍ତଙ୍କ ତହୁଁ ମୋତେ ରଖନ୍ତୁ ବଳଦେବ ନିତ୍ୟେ ସର୍ପଙ୍କ ପ୍ରତାପରୁ ମୋତେ ଶେଷ ରୂପୀ ରଖୁ ଯୁଗତେ ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି ପାଷଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର କଳିର ପାପ ନାଶ କରି ରଖନ୍ତୁ କଳ୍କି ରୂପ ଧାରି ହେ ଦେବ ଇନ୍ଦ୍ର ଏ ବିଧିରେ ଧ୍ୟାଇବ ଦିବାର ଜନିରେ ପ୍ରାତଃ କାଳରେ କୃପା କରି ମୋର